ସତ୍ୟ ପାଠରେ ମିଛ ତଥ୍ୟ ଦେଇଛନ୍ତି କି ପ୍ରଣବ ପ୍ରକାଶ? ଶିକ୍ଷାଗତ ଯୋଗ୍ୟତା ନେଇ ମିଛ କହିଛନ୍ତି କି ବବି ଦାସ? 2009ରେ ଯୁକ୍ତ ଦୁଇ କଳା, 24ରେ କେମିତି ହେଲା ବିଜ୍ଞାନ? ବବିଙ୍କ ନାମାଙ୍କନକୁ ନେଇ ବିଜେପି ଉଠାଇଲା ଅବଜେକ୍ସନ୍। ସତ୍ୟପାଠରେ ବି ପ୍ରଣବ ଦେଖାଇନାହାନ୍ତି ବର୍ଷକର ରୋଜଗାର। କାର୍ଯ୍ୟାନୁଷ୍ଠାନ ନହେଲେ କୋର୍ଟ ଯିବାକୁ ବିଜେପି କଲା ଖବରଦାର। ନାମାଙ୍କନରେ ମିଛ ସତ୍ୟପାଠ ଦାଖଲ କରିଛନ୍ତି କି ବିଜେଡ଼ିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ? ବିଜେପିର ଅଭିଯୋଗ ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଓ ରୋଜଗାର ସମ୍ପର୍କରେ ମିଛ ତଥ୍ୟ ଦେଇଛନ୍ତି ବବି ଦାସ। ଏନେଇ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଇଲେକ୍ସନ୍ ଏଜେଣ୍ଟ ତଥା ଆଇନଜୀବୀ ପ୍ରଦୀପ ବହିଦାର ବବି ଦାସଙ୍କ ନାମାଙ୍କନ ପତ୍ରକୁ ବିଧିବଦ୍ଧ ଭାବେ ଅବଜେକ୍ସନ୍ କରିଛନ୍ତି। ତିନୋଟି ଗ୍ରାଉଣ୍ଡରେ ବବି ଦାସ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରାଯାଇଛି। 2009 ନିର୍ବାଚନ ସତ୍ୟପାଠରେ ପ୍ରଣବ ପ୍ରକାଶ ନିଜ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇ କଳା ପାସ୍ ବୋଲି ଦର୍ଶାଇଥିବା ବେଳେ 2024ରେ ସେ ନିଜକୁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ବୋଲି ଲେଖିଛନ୍ତି। ସେହିପରି ବବି ଦାସ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାବଦରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛି ବିଜେପି। ଏହାଛଡ଼ା 2019-20 ଆର୍ଥିକ ବର୍ଷ ପାଇଁ ବବି ଦାସ ନିଜ ଆୟ ଜିରୋ ବୋଲି ଦର୍ଶାଇଛନ୍ତି। ବିଧାୟକ ଭାବେ ଦରମା ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ବେଳେ ସତ୍ୟପାଠରେ ଗୋଟିଏ ବର୍ଷର ଆୟ ଲୁଚାଇବାକୁ ନେଇ ଆପତ୍ତି ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଯେଉଁ ସମ୍ବଲପୁରର ସଂସ୍କୃତି ସମ୍ପନ୍ନ ମାଟିରେ ଜଣେ ପ୍ଲସ୍ ଟୁ ପାସ୍ କରିଥିବା ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଏଭଳି ଭାବେ ଲୁଚାଇବା, ମୁଁ ଭାବୁଛି ସମ୍ବଲପୁରବାସୀଙ୍କ ପ୍ରତି ଅପମାନ ଏବଂ ତାକୁ ଆଗାମୀ ଦିନରେ ସମ୍ବଲପୁରବାସୀ ଉଚିତ ଜବାବ ଦେବେ। ଜଣେ ବିଧାୟକ ହିସାବରେ ସେ ଦରମା ପାଉଛନ୍ତି, ଅଦର ଆଲାଉନ୍ସେସ୍ ପାଉଛନ୍ତି, କିନ୍ତୁ ଚାରୋଟି ଯଦିଓ ଆଫିଡେଭିଟ୍ରେ 5 ବର୍ଷର ଇନକମ୍ ବାବଦରେ ଦର୍ଶାଇବା କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ 1 ବର୍ଷର ଇନକମ୍ର ତଥ୍ୟ ଲୁଚାଇଛନ୍ତି ଆଫିଡେଭିଟ୍। ପୂର୍ବରୁ ସମାନ ମିଛ ପାଇଁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଅନେକ ବିଧାୟକ ଓ ସାଂସଦଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ଓଡ଼ିଶା ହାଇକୋର୍ଟ ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ କଟକର ପୂର୍ବତନ ବିଧାୟକଙ୍କ ନିର୍ବାଚନକୁ ଭୁଲ ସତ୍ୟପାଠ ପାଇଁ ଖାରଜ କରିଥିଲେ। ପ୍ରଣବ ପ୍ରକାଶ ଦାସ କ୍ଷେତ୍ରରେ ଏହା କାହିଁକି ଲାଗୁ ହେବ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଏହା ବିରୋଧରେ ଅଦାଲତ ଯିବାକୁ ଚେତାବନୀ ଦେଇଛି ମୁଖ୍ୟ ବିରୋଧୀ ଦଳ। ଯଦିଓ ରିଟର୍ଣ୍ଣିଂ ଅଫିସର ସମ୍ପୂର୍ଣ୍ଣ ଏକତରଫା ଭାବେ ଏ ମିଥ୍ୟା ସତ୍ୟପାଠକୁ ଗ୍ରହଣ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଉପଯୁକ୍ତ ଫୋରମରେ ଅଦାଲତରେ ସେ ବାବଦରେ ଉପସ୍ଥାପନ କରାଯାଇପାରେ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦେଖାଇଛି ବବି ଦାସଙ୍କ ଶିକ୍ଷାଗତ ପ୍ରମାଣପତ୍ର। ପ୍ରଣବଙ୍କ 2009 ସତ୍ୟପାଠରେ ଟାମ୍ପରିଂ ହୋଇଥିବା ସଫେଇ ଦେଇଛନ୍ତି ବିଜେଡି ମୁଖପାତ୍ର। ଏଠି କ୍ୟାଟେଗୋରିକାଲି ଅଛି 1991 ମସିହାରେ ସିଏ ହେଉଛନ୍ତି ସାଇନ୍ସରେ ପାସ୍ କରିଥିବା ବ୍ୟକ୍ତି, ଯାହାକୁ ନେଇକରି ସିଏ କେବେ ଲୁଚାଇବାର ଅବକାଶ ଅଛି ବୋଲି ମତେ କାହିଁ କେବେ ଲାଗିନାହିଁ। ସଦାବେଳେ ସବୁଠି ସେ ଭାରି ସ୍ପଷ୍ଟ କରି ଯେମିତି ସିଏ ଦୃଢ଼ ସଂଗଠକ, ମନ ଭିତରର କଥା ଥରେ ନୁହେଁ, ଦ୍ୱିଥର ନୁହେଁ, 50 ଥର ସିଏ କହିଛନ୍ତି ଯେ ଏଇ ହେଉଛି ମୋର ଶିକ୍ଷାଗତ ଯୋଗ୍ୟତା ଏବଂ ପବ୍ଲିକ ଡୋମେନ୍ରେ ତାହା ମଧ୍ୟ ଅଛି। ଏବେ ଅପେକ୍ଷା ରିଟର୍ଣ୍ଣିଂ ଅଫିସରଙ୍କ ନିଷ୍ପତ୍ତିକୁ। ବିଜେପିର ଅଭିଯୋଗ ଆଧାରରେ ନେବେ କି କାର୍ଯ୍ୟାନୁଷ୍ଠାନ, ନା ଚାପର ବଶବର୍ତ୍ତୀ ହୋଇ ନେବେ ନାହିଁ କୌଣସି ଆକ୍ସନ? ଅଦାଲତଙ୍କ ପାଖକୁ ଯିବ କି ପ୍ରଣବଙ୍କ ସତ୍ୟପାଠ ମାମଲା? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।